ଗୁପଚୁପ୍ ଚ୍ୟାଲେଞ୍ଜ କରିକି ଆଜି ମୁଇଁ ନିଜେ ଫସିଗଲି। ଆଜି ସବୁଦିନର ପରି ମୁଇଁ ମୋର ଘରର କାମ କରୁଥିଲି ଆଉ ସେତେବେଳେ ମୋ ସାନ ଭାଇ ମତେ ଡାକୁଛି। ମୁଇଁ ତାର ପାଖକେ ଗଲା ବେଳେ ସିଏ କହୁଛି, ଆଜି ମୁଇଁ ସ୍କୁଲକେ ଯାଇଥିଲି ଆଉ ଏଇ ମେଟ୍ରିକ ସାର୍ଟିଫିକେଟ ସବୁ ମତେ ଦେଇଛନ୍। ଆଉ ସିଏ ପୁରା ଖୁସି ଥିଲା ଆଜି। ହେଲେ ମୁଇଁ ତାକେ କହୁଛେ, ଖାଲି ଏତ୍କି ନୁହେଁ, ଆଗକେ ତ ବହୁତ କିଛି କରବାକେ ଅଛି। ଆଉ ସେତେବେଳେ ମତେ ମନେ ପଡିଗଲା, ଏ ଶୁଣ, ତୁଇ ତ ମେଟ୍ରିକ ପାସ୍ କଲୁ, ହେଲେ ମତେ ତ କେବେ ଚକୋଲେଟଟେ ଦେଇନାଇଁ। ତାପରେ ସିଏ ମତେ 20 ଟଙ୍କା ମାଗିକିରି ପଳେଇଲା। ଆଉ କିଛି ସମୟ ଗଲା କି ନାଇଁ, ଆସିଲା ଆଉ କହୁଛି, ଏଜେ ନେ, ଆଜି ଗୁପଚୁପ୍ ପାର୍ଟିଟେ କର୍ମା। ଆରେ, ଇଏ ମିଠା ଜାଗାରେ ଖଟା ଦଉଛି। ହଉ, ଚଳବା, ମତେ ତ ବହୁତ ପସନ୍ଦ। ତାପରେ ମୁଇଁ ବି ଡେରି ନାଇଁ କରିକିରି ନିଆଁ ଜାଳି କଡେଇରେ ତେଲ ପକେଇ ଦୂର ଦୂର ଛାଣିଦେଲି। ଆଉ ସିଆଡେ ସିଏ ପିଆଜ କଟାକଟି କରିକି, ଆଳୁ ଛଡେଇକିରି ଚଟକା ଚଟକି କରିଦେଲା ଆଉ ମସ୍ତ ଖଟା ପାଣିରେ ବି ବନେଇଲା। ସବୁ ରେଡି ହେଇଗଲା ପରେ ଖାଇବା ଟାଇମରେ ସିଏ କହୁଛି, ନାନୀ, ଦେ 100 ଟଙ୍କା। ମୁଇଁ 100 ଟଙ୍କା ଦେଇ ତ ଦେଲି, ହେଲେ ସିଏ ମଝିରେ ରଖିଦେଲା ପଇସାଟା ଆଉ କହୁଛି, ଚାଲ, ଆଜି ଗୁପଚୁପ ଚ୍ୟାଲେଞ୍ଜରେ କର୍ମା। ତାପରେ ଏକ ମିନିଟରେ 10ଟା ଖାଇବାକେ ଥିଲା, ହେଲେ ସିଏ ଖାଇଦେଲା, ମୁଇଁ ଖାଇ ପାରିଲି ନାହିଁ। ଆଉ ସିଏ ଜିତିଗଲା ଆଉ ମୁଇଁ ହାରିଗଲି। ହେଲେ ଗୁପଚୁପର ପଇସା ବି ମୋର ଆଉ ଚ୍ୟାଲେଞ୍ଜର ପଇସା ବି ମୋର। ତୁଇ କେଡ଼େ ଚତୁର, ନାଇଁ କି? ମୁଇଁ ଆଉ ତକେ କେବେ ଚକୋଲେଟଟେ କି ପାର୍ଟିଟେ ନାଇଁ ମାଗେ। ଆଜି ମାଗିକି ମୁଇଁ ନିଜେ ଫସିଗଲି। ହେଲେ ଆପଣମାନଙ୍କର ବି ଏନ୍ତା ଚତୁର ଭାଇଟେ ଅଛି କି, ଜଣେଇବେ ତ। ରହିଲି, ଜୟ ଜଗନ୍ନାଥ।